ଚିହ୍ନି କି ଜାଣିନି 7 କିଲୋ ମୋର ପରିଚୟ ମାଗୁଛନ୍ତି ଅଚିହ୍ନା ବ୍ୟକ୍ତି ଆଇଲେ ଅପା କଣ କହୁଛି କି କଣ କିଲୋ ତାହେଲେ ଠିକ ଅଛି ଲୋ ଏ ରାଜକୁମାର ଭାଇ ଆମ ଅପା କଣ ତୁମ ପରିଚୟ ମାଗୁଥିଲ ହଁ କଣ କହିଲେ କହିଲେ ଯେ ଅଚିହ୍ନା ଯୁବକ ମାନଙ୍କୁ ପରିଚୟ ଦାও ଭୁଲ ବୋଲିକି ଆରେ ତୁମେ ତୁମ ବାଟରେ ଫେରି ଯାଅ ଏ ରୂପସୀ ଦେଇଦିଅ ତମ ପରିଚୟ କୁହାଲା କୁହାଲା ରୂପସୀ କୁହାଲା ଭୁଲ ବୁଝିବନି ମତେ ଦେଖଲା ଦେଖାଲ ଏ ରୂପସୀ ଶୁଣାଲ ଶୁଣାଲ